ବ୍ରହ୍ମପୁର ଅଘଟଣ ଗାନ୍ଧୀନଗର ତୃତୀୟ ଲାଇନରେ ଥିବା ଗୋରାଙ୍ଗ ସାହୁଙ୍କ ଘରେ ଗ୍ୟାସ ସିଲିଣ୍ଡର ଫାଟି ସ୍ୱାମୀ ସ୍ତ୍ରୀ ଗୁରୁତର ଉଭୟଙ୍କୁ ଗୁରୁତର ଅବସ୍ଥାରେ ସିଟି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରୋଷେଇ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟିଥିବା ଜଣାପଡ଼ିଛି। ଗୋରାଙ୍ଗ ଜଣେ ଗ୍ୟାସ ବିତରକ ଭାବେ କାମ କରନ୍ତି। ସ୍ତ୍ରୀକୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ମୁଁ ଘାଟେ ରଖି ଭିତରକୁ ଗଲେ ସାଧାରଣ ନିଆଁ ଲାଗିଗଲା। ମୁଁ ନିଭାଇବା ଯାଇକିରି କରୁଛି।